ସୁପ୍ରଭାତମ। ଆଜି ଆମେ ଦ୍ୱିତୀୟ ଶ୍ରେଣୀର ବିଷୟ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ପଢ଼ିବା। ଏହା ଆଗରୁ ଆମେ ବିଭିନ୍ନ ପ୍ରକାର ବିଷୟ ପଢ଼ିଛୁ, ତାହା ଅର୍ଦ୍ଧବାର୍ଷିକ ପରୀକ୍ଷାରେ ପଢ଼ିସାରିଛି। ଏବେ ଆମେ ଯେଉଁ ବିଷୟ ଗୁଡ଼ିକ ପଢ଼ିବା, ଏହା ବାର୍ଷିକ ପରୀକ୍ଷାରେ ଆସିବ। ପୂର୍ବରୁ ପଢ଼ାଯାଇଥିବା ବିଷୟ ଗୁଡ଼ିକ ବାର୍ଷିକ ପରୀକ୍ଷାରେ ଆସିବ ନାହିଁ। ତେଣୁ ଏବେ ଯେଉଁ ବିଷୟ ଗୁଡ଼ିକ ଆମକୁ ପଢ଼ାଯିବ, ସେଗୁଡ଼ିକ ଖାତାରେ ସୁନ୍ଦର କରି ଲେଖିବା ଓ ଏଗୁଡ଼ିକ ବାର୍ଷିକ ପରୀକ୍ଷା ପାଇଁ ଆମେ ଅଭ୍ୟାସ କରିବା। ଠିକ୍, ଆଜି ଦେଖିବା ଆମେ ଦ୍ୱିତୀୟ ଅଧ୍ୟାୟ ଆରମ୍ଭ କରିବା। ଦେଖ, ଆମେ ପ୍ରଥମ ଶ୍ରେଣୀରେ ଆମ ଶରୀରର ବିଭିନ୍ନ ଅଙ୍ଗ ବିଷୟରେ ଆମେ ପଢ଼ି ସାରିଛୁ। ଯେମିତି ମୁଣ୍ଡ ଅଛି, ମୁଣ୍ଡର ଆଖି, କାନ, ନାକ, ଜିଭ, ଦାନ୍ତ, ବେକ, ଛାତି, ପେଟ, ହାତ, ଆଙ୍ଗୁଳି, ଏମିତି ଅନେକ ପ୍ରକାର, ଯେମିତି ଗୋଡ଼, ଏଗୁଡ଼ାକ ଅନେକ ପ୍ରକାର ଅଙ୍ଗ ଆମେ ବାହାରୁ ଦେଖିପାରୁ। ଏଗୁଡ଼ିକୁ ଆମେ ବାହ୍ୟ ଅଙ୍ଗ କହିଥାଉ। ଆଉ କେତେ ଗୁଡ଼ିଏ ଅଙ୍ଗ ଅଛି ଆମ ଦେହ ଭିତରେ ଅଛି, ଯାହାକୁ ଆମେ ଦେଖିପାରୁନାହୁଁ, ଯେମିତି ଫୁସଫୁସ, ତାପରେ ହୃତ୍ପିଣ୍ଡ, ଏମିତି ଅନେକ ପ୍ରକାର ଜିନିଷ ଆମ ଦେହ ଭିତରେ ଅଛି, ଆମେ ତାହାକୁ ଦେଖିପାରୁ ନାହୁଁ। ଏଗୁଡ଼ିକୁ ଆମେ ଆଭ୍ୟନ୍ତରୀଣ ଅଙ୍ଗ ବୋଲି କହିଥାଉ। ହେଲେ ଏହି ଶରୀର କିପରି ଗଠନ ହେଇଛି, ଆଉ ଶରୀର ବିଭିନ୍ନ ଅଙ୍ଗ ଜାଣିଲୁ, ହେଲେ ଏହି ଶରୀର କିପରି ଗଠନ ହେଇଛି ସେ ବିଷୟରେ ଆମେ ଆଲୋଚନା କରିବା। ହେଲେ ଆମ ଶରୀରର ପ୍ରସଙ୍ଗ ହେଉଛି କ'ଣ? ଆମ ଶରୀରର ଗଠନ କେମିତି ତିଆରି ହେଇଛି, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ଦେଖ, ପ୍ରଥମ ହେଲା ଆମ ଶରୀରଟି ଅସ୍ଥି ଓ ମାଂସପେଶୀରେ ଗଠିତ ହୋଇଛି। ହେଲେ ଆମ ଶରୀରଟି କେତେ ଖଣ୍ଡ ଅସ୍ଥି ଏବଂ ମାଂସପେଶୀକୁ ନେଇ ଗଠିତ ହୋଇଛି, ଆଉ ଏଇ ଶରୀରକୁ ଆମ ଚର୍ମ ଘୋଡ଼େଇକି ରଖିଛି। ହେଲେ ଏଇ ଅସ୍ଥିଟି ଆମର ଶରୀରର ଗୋଟେ ଛାଞ୍ଚ ପରି। ଆଉ ଛାଞ୍ଚ ତିଆରି ହେଇ ଯେମିତି ଗୋଟେ ମୂର୍ତ୍ତିକର, ମୂର୍ତ୍ତି କାରିଗର ମୂର୍ତ୍ତି ତିଆରି କଲା, କ'ଣ କରେ? ପ୍ରଥମ ସେ ଗୋଟେ ଛାଞ୍ଚ ତିଆରି କରେ, ଗୋଟେ ପାଳ ସାହାଯ୍ୟରେ ଛାଞ୍ଚ ତିଆରି କରେ, ତାପରେ ତାକୁ ସୁନ୍ଦର କରି ତିଆରି କରେ। ଠିକ୍ ସେମିତି ଆମ ଶରୀରଟି ଗୋଟେ, ଆମ ଶରୀର ଏଇ ଅସ୍ଥି ଗୁଡ଼ାକ ଆମ ଶରୀର ଛାଞ୍ଚ ପରି, ଏହା ଶରୀରକୁ ଆକାର ଦିଅନ୍ତି। ହେଲେ ଏଇ ଅସ୍ଥି ଗୋଟେ, କେତେ ଗୁଡ଼ିଏ ଅସ୍ଥି ଅଛି? ଏମିତି ଆମ ଶରୀରରେ 206 ଖଣ୍ଡ ଅସ୍ଥି ଅଛି ଓ ପ୍ରାୟ 500ରୁ ଅଧିକ ମାଂସପେଶୀ ଅଛି। ଏଇ 206 ଖଣ୍ଡ ଅସ୍ଥି ଓ 500ରୁ ଅଧିକ ଏଇ ମାଂସପେଶୀ, ଏଇ ମାଂସପେଶୀ ଓ ଅସ୍ଥି ଏଗୁଡ଼ାକ ମିଶି ଆମ ଶରୀରକୁ ଗଠନ କରିଛନ୍ତି। ହେଲା, କିନ୍ତୁ ଦେଖ, ଇଏ ହେଲା ପ୍ରଶ୍ନ। ଯଦି ତୁମକୁ ଆସେ ଆମ ଶରୀରରେ କେତେ ଖଣ୍ଡ ଅସ୍ଥି ଅଛି, ଆମେ ଲେଖିପାରିବା ଆମ ଶରୀରରେ 206 ଖଣ୍ଡ ଅସ୍ଥି ଅଛି। କିନ୍ତୁ ତୁମ ପରି ଛୋଟ ପିଲାମାନେ, ହେଲା, ଇଏ ହେଲା ସମସ୍ତ ବୟସ୍କ ସମସ୍ତଙ୍କ ପାଇଁ ଏଇଟା ହେଲା, କିନ୍ତୁ ତୁମ ପରି ଛୋଟ ପିଲାମାନଙ୍କ ଶରୀରରେ ପ୍ରାୟ 350 ଖଣ୍ଡ ଅସ୍ଥି ଅଛି, ବେଶୀ ଅଛି। ଛୋଟ ପିଲାମାନଙ୍କ ଶରୀରରେ ବେଶୀ ଥାଏ। ତା ଆସ୍ତେ ଆସ୍ତେ ଯେତେବେଳେ ବଡ଼ ହେଲା ପରେ କେତେ ଗୁଡ଼ିଏ ଅସ୍ଥି ମିଶିଯାଏ, ମିଶିକି 206 ହେଇଯାଏ। ପ୍ରଶ୍ନ ଦୁଇ ପ୍ରକାର ଆସିବ। ଯଦି ପ୍ରଶ୍ନ ଆସିଲା ତୁମ ପରି ଛୋଟ ପିଲାମାନଙ୍କ ଶରୀରରେ କେତେ ଖଣ୍ଡ ଅସ୍ଥି ଅଛି, ଆମେ କ'ଣ ଲେଖିବା ଉତ୍ତରରେ? ସେଠି ଉତ୍ତର ଆସିବ 350 ଖଣ୍ଡ ଅସ୍ଥି। କିନ୍ତୁ ଆଉ ଗୋଟେ ପ୍ରଶ୍ନ ଆସେ, ଆମ ଶରୀରରେ କେତେ ଖଣ୍ଡ ଅସ୍ଥି ଅଛି, ସେ ଜାଗାରେ ଆସିବ 206 ଖଣ୍ଡ। ଏ ଦୁଇଟା ପ୍ରଶ୍ନକୁ ଆମେ ଠିକ୍ ମନେ ରଖିବା। ଛୋଟ ପିଲାମାନଙ୍କ ଶରୀରରେ 350 ଖଣ୍ଡ ଅସ୍ଥି ଅଛି ଓ ବଡ଼ ପିଲାମାନଙ୍କ ଶରୀରରେ ବା ଆସ୍ତେ ଆସ୍ତେ ସେ ଅନ୍ୟ କେତେ ଗୁଡ଼ା ହାଡ଼ ମିଶିଯାଇ ବଡ଼ ହେଲା, ସମ୍ପୂର୍ଣ୍ଣ ଶରୀର ହେଲା ପରେ, ବଡ଼ ହେଲା ପରେ ଠିକ୍ ହେଲା କ'ଣ 206 ଖଣ୍ଡ ଅସ୍ଥି ହେଇଯାଏ। ବୁଝିହେଲା? ଠିକ୍। ହେଲେ ତାପରେ ଏ ଦେଖିଲୁ ଆମେ ଆମ ଶରୀର କାହା ଦ୍ୱାରା ଗଠିତ ହେଲା। ଆମ ଶରୀର କେତେ? 206 ଖଣ୍ଡ ଅସ୍ଥି ଓ 500ରୁ ଅଧିକ ମାଂସପେଶୀ ଦ୍ୱାରା ଆମ ଶରୀରଟି ଗଠନ ହେଇଗଲା। ହେଲେ ଏଇ ଅସ୍ଥି ଓ ମାଂସପେଶୀ ଗୁଡ଼ିକ ମିଳିମିଶି କାମ କରିବାରୁ, ସେମାନେ ସବୁବେଳେ ମିଳିମିଶି କାମ କରିବା ଯୋଗୁଁ ଆମେ କ'ଣ କରୁଛୁ? ଦୌଡ଼ି ପାରୁଛୁ, ଖେଳି ପାରୁଛୁ, ବିଭିନ୍ନ ପ୍ରକାର କାମ ଆମେ କରିପାରୁଛୁ। ହେଲେ ଏଇ ମାଂସପେଶୀ ଗୁଡ଼ିକ ଆମ ଶରୀରର ବିଭିନ୍ନ ଅଂଶକୁ ଚଳପ୍ରଚଳ କରନ୍ତି। କେତେ ଗୁଡ଼ିଏ ଅଙ୍ଗ ଅଛି ଆମର, ହେଲା, କେତେ ଗୁଡ଼ିଏ ଅଙ୍ଗ ଅଛି, ସେଗୁଡ଼ିକ କେବଳ ଏଇ ମାଂସପେଶୀ ଦ୍ୱାରା ହିଁ ଚାଳିତ ହୋଇଥାଏ। ଉଦାହରଣ ସ୍ୱରୂପ ଚକ୍ଷୁ, ପାକସ୍ଥଳୀ, ହୃତ୍ପିଣ୍ଡ, ଏହି ଅଙ୍ଗ ଗୁଡ଼ିକରେ କୌଣସି ଅସ୍ଥି ନାହିଁ, କେବଳ ଏମାନେ ମାଂସପେଶୀ ଦ୍ୱାରା କାମ କରିଥାନ୍ତି। ବୁଝିହେଲା? ଆମେ ଏଇ ଶରୀର କିପରି ଗଠନ ହେଲା ସେ ବିଷୟ ଜାଣିଲୁ, ଆଉ ଶରୀର ଏ ଯେଉଁ ଚଳପ୍ରଚଳ ହେଉଛି କିପରି ଚଳପ୍ରଚଳ, ମାଂସପେଶୀ ଯେମିତି ମାଂସପେଶୀ ଓ ଅସ୍ଥି ଗୁଡ଼ିକ ମିଶି ଆମ ଏ ଶରୀରକୁ ଚଳପ୍ରଚଳ କରିଛନ୍ତି, ଏଗୁଡ଼ା ଜାଣିଲୁ। ଆଉ କେତେ ଗୁଡ଼ିଏ ଅଙ୍ଗ ଅଛନ୍ତି, ସେ ଅଙ୍ଗ ଗୁଡ଼ିକ କେବଳ ମାଂସପେଶୀ ଦ୍ୱାରା ତିଆରି ହେଇଛନ୍ତି ଓ ମାଂସପେଶୀ ଦ୍ୱାରା ସେମାନେ କାମ କରୁଛନ୍ତି, ଏଗୁଡ଼ାକ ଆମେ ଜାଣିଲୁ। ଏବେ ଦେଖିବା ଆମ ଏଗୁଡ଼ାକ ତ ଆମେ ଶରୀର ବିଷୟରେ ଜାଣିଲୁ, ଆଉ ଶରୀର କିପରି ଗଠନ ହେଲା ତା ବିଷୟରେ ଜାଣିଲୁ, କିନ୍ତୁ ଶରୀରକୁ ଆମେ କିପରି ଠିକ୍ ରଖିପାରିବା ହେଲା। ଆମେ କହୁନା ବେଳେବେଳେ ଆମର ସ୍ୱାସ୍ଥ୍ୟ ଖରାପ ହେଇଗଲା କି ଆମ ସ୍ୱାସ୍ଥ୍ୟ ଭଲ ନାହିଁ ହେଲା, ଏଗୁଡ଼ାକ ଆମ ଶରୀରକୁ ଯତ୍ନ ନ ନେବା ବେଲେ ଏ ଅସୁବିଧା ହେବ। ତେଣୁ ଦେଖିବା ଆମେ ସ୍ୱାସ୍ଥ୍ୟ ଆମେ ଖରାପ ଅଛି ବୋଲି କେତେବେଳେ ଜାଣିବା। ହେଲେ ବେଳେବେଳେ ଆମକୁ ଖେଳିବାକୁ, ବୁଲିବାକୁ, ପାଠ ପଢ଼ିବାକୁ ଇଚ୍ଛା ହୁଏ ନାହିଁ। ଶରୀରର କେତେକ ସ୍ଥାନରେ ବହୁତ କଷ୍ଟ ହୁଏ, ମନ ଭଲ ରହେ ନାହିଁ। ହେଲେ ଏତେବେଳେ ଆମର ସ୍ୱାସ୍ଥ୍ୟ ଖରାପ ଅଛି ବୋଲି ଆମେ କହୁ ବା ଜାଣୁ। ହେଲେ ତେଣୁ ଆମେ ଏଇ ସ୍ୱାସ୍ଥ୍ୟକୁ ଭଲ ରଖିବାକୁ ହେଲେ ଆମେ ଆମର ଅତି ପ୍ରିୟ ଗୁରୁତ୍ୱପୂର୍ଣ୍ଣ ଏଇ ମାଂସପେଶୀ ଏବଂ ଏଇ ଅସ୍ଥି ଗୁଡ଼ାକର ଯତ୍ନ ନେବା ଆବଶ୍ୟକ। ଏଇ କେମିତି ଯତ୍ନ ନେବା ତାହେଲେ ବା ଏଇ ଏଥି ସହିତ ଏଇ ଶରୀରକୁ ଆମେ ଶକ୍ତିଶାଳୀ କରିବା ଉଚିତ। ଶରୀରର ଯତ୍ନ ନ ନେଲେ ଆମକୁ ବିଭିନ୍ନ ପ୍ରକାର ରୋଗ ହେବ, ଆମ ସ୍ୱାସ୍ଥ୍ୟ ଖରାପ ରହିବ ହେଲା। ତେଣୁ ଆମେ ଏହି ଶରୀରକୁ କିପରି ସୁସ୍ଥ ସବଳ ରଖିବା ଆମେ ଆସନ୍ତା କାଳାଂଶରେ ସେ ବିଷୟରେ ଭଲ ଭାବରେ ବୁଝିବା। ଆଜି ଏତିକି ଥାଉ। ପରବର୍ତ୍ତୀ କାଳାଂଶରେ ଆମେ କେମିତି ସୁସ୍ଥ ରହିବା, କ'ଣ କ'ଣ କଲେ ଆମ ଦେହ ସୁସ୍ଥ ରହିବ ବା କିପରି ଆମେ ଆମର ଅସ୍ଥି ଓ ମାଂସପେଶୀ ଗୁଡ଼ିକର ଯତ୍ନ ନେଇପାରିବା ସେ ବିଷୟରେ ଆମେ ଆସନ୍ତା କାଳାଂଶରେ ଆଲୋଚନା କରିବା। ଆଜି ଏତିକି ଥାଉ। ଏଇଗୁଡ଼ାକ ଯେଉଁ ମୁଁ କେତେ ନୋଟ୍ ଅଛି ଭିତରେ ଲେଖିଲା ପରେ ସେଗୁଡ଼ାକ ସୁନ୍ଦର ସୁନ୍ଦର ଭାବରେ ଶୁଣି ଲେଖିଦେବା ହେଲା, ଶୁଣିବା। ଖାତାରେ ବି ବାର୍ଷିକ ପରୀକ୍ଷାରେ ଏଗୁଡ଼ାକ ଆସିବ, ତେଣୁ ଏଇ ବାର୍ଷିକ ଏଇଗୁଡ଼ାକ ଆମେ ଆରାମସେ ସୁନ୍ଦର କରି ଲେଖିବା ଓ ପଢ଼ିବା। ବେଶ, ଧନ୍ୟବାଦ। ଆଜି ମୁଁ ଏତିକି ରହିଲି।